ପୋଲିସ ପରା କହିଲା ହଁ ଆମେ ଜାଣିଛୁ ରାତି ଆମେ ଗଲା ଖୁଣୁ ଗଲେ ଖୋଜିବାକୁ ଆମେ ଯେତେବେଳେ ଗଲୁ ସେ ଗଲେ ଖୋଜିବାକୁ ଆମେ ଆସିନୁ ତାଙ୍କୁ ଏଫଆଇଆର୍ ଦେଲା କିଏ ଆଚ୍ଛା ଏଫଆଇଆର୍ର କପି ମାଗିଲୁ ସେ ଆମକୁ ଏଫଆଇଆର୍ କପି ଦେଉନାହାନ୍ତି କୋଚ୍ ଅଛି ସେ କୋଚ୍ ଏଫଆଇଆର୍ ଦେଇଥିଲେ କଟକ ମଙ୍ଗଳବାର ଥାନାରେ ସେ କୋଚ୍ ଦେଇଛି ଏଫଆଇଆର୍ ଆମର ପିଲା ହଜିଛି ଆମ ପିଲା ମରିଛି ଆମେ ଦେବୁ କ'ଣ ଲେଖିକିରି ତୁମେ କ'ଣ ଲେଖିକି ଦେଇଛ ଆମେ ଟିକେ ସେ କପିଟାକୁ ଦେଖିବୁ ନା ସେ କହିଲେ କପି ଦେବୁନି ଦାବି କ'ଣ ସେ ତ ମାରିଦେଇଛନ୍ତି ନହେଲେ କୁଆଡ଼େ ଗ୍ୟାପ୍ କରି ରଖିଦିଅନ୍ତି ମାରିଦିଅନ୍ତୁ ନହେଲେ କେଉଁଠି ଗ୍ୟାପ୍ କରନ୍ତୁ ଆଉ ଗୋଟେ କଥା ବାରବାଟୀ ଷ୍ଟାଡିୟମ୍ ଆଗକୁ ଖେଳେଇବେନି ବୋଲି ଏ ପିଲା ବିନା ନାସିରେ ପ୍ରାକ୍ଟିସ୍ କରୁଥିଲେ ଚାହାନ୍ତୁ କଟକକୁ ଚାହାନ୍ତୁ ବିନା ନାସିକି ଚାହାନ୍ତୁ ଡେଲି ସକାଳେ ଯିବ ସନ୍ଧ୍ୟାରେ ଯିବ ବିନା ନାସି ପ୍ରାକ୍ଟିସ୍ କରିବାକୁ ଆପଣ ଜାଣିପାରୁଥିବେ ଏଇ ଯେଉଁ ମାନେ ଓସିଓ ଆଉ ତାଙ୍କ ମ୍ୟାଡ଼ାମ୍ ଆଉ କ'ଣ ସେ କ'ଣ ତା ନା ଆଉ କ'ଣ ତା ନା ଗୋଟେ ସେ ସାରେ ମାଗିଲା ସାରେ ନା କ'ଣ ଏମିତି ତାଙ୍କ ନା ଭଲ କରି ମୁଁ କହିପାରୁନି ଏଇମାନେ ମିଶିକିରି ମୋ ଝିଅକୁ ଗ୍ୟାପ୍ କରିଦେଇଛନ୍ତି ଗ୍ୟାପ୍ କରି ରଖନ୍ତୁ କେଉଁଠି ନଚେତ ମାରିଦିଅନ୍ତୁ ଆଉ ମାନେ ଭଲ ଖେଳୁଛି ନା ଭଲ ଖେଳୁଛି ନା ବୋଲିଂ ବ୍ୟାଟିଂ ଭଲ କରେ ମୋ ଝିଅ ମୋର ବି ସେ ଭରସା ଦେଲା ମୋ ଝିଅ ଉପରେ ବୋଲି ମୁଁ ବହୁତ କଷ୍ଟ କରି ଏ ଝିଅକୁ ବି ପାଠ ପଢ଼ାଇନି ସ୍ୱାମୀକି ଭୁବନେଶ୍ୱରରେ ରଖିଛି ଆଜି 15 ବର୍ଷ ହେଲା ମୋ ସ୍ୱାମୀ ଭୁବନେଶ୍ୱରରେ ମୁଁ ପୁରୀ ହୋଟେଲରେ ବାସର ବାଜିକିରି ମୋ ଝିଅକୁ ବି ଭଲ ଖେଳେଇବ ବୋଲି କା ଖେଳେଇଥିଲି ଝିଅ କଟକରେ ଖେଳେଇଲେନି ଢେଙ୍କାନାଳ ଟିମ୍ରେ ଖେଳିଲା କଟକରେ ଆସି ପ୍ରାକ୍ଟିସ୍ କଲା ସେଠି ବି ନେଇକିରି ଖେଳେଇଲି ଯେଉଁ ହାଇକୋର୍ଟ ଯିବାକୁ ଯେଉଁ ଷ୍ଟାଡିୟମ୍ ସେଠି ବି ନେଇ ରଖିଛି ବହୁତ ଜାଗାରେ ମୁଁ ରଖିକିରି ସାରେ ସେତିକି ଭରସା ମୋର ମୋ ଝିଅ ଉପରେ ଥିଲା କାହିଁକିନା ମୋ ଝିଅ ସେମିତିକା ନୁହଁ ସାରେ ମୋ ଝିଅର ଏକମାତ୍ର ଲକ୍ଷ୍ୟ କଳା ତାର ଖେଳ ଥିଲା ଜୀବନର ଖେଳ ଆଜି କେଉଁଠି ମାରିଦେଲେ କିଏ କୁଆଡ଼େ ନେଇ ଛାଡ଼ି ଦେଇଛନ୍ତି ମୁଁ କୁଆଡ଼େ କହିବି।